ତ ଘର ମିଳିନି କେମିତି ରହୁଛନ୍ତି ଶୁଣୁନାହାନ୍ତି ପାଲ ଖଣ୍ଡେ ଦେଲେନି କହିଲେ ସବୁବେଳେ ତ ନଙ୍ଗଳା ହେଇଛି ତାକୁ ଘୋରେଇବ କି କହିଲେ ଯିଏ ଆସିଛି କାହାକୁ କାହାକୁ ଅଭିଯୋଗ କରିଥିଲେ ଆପଣ ସବୁଆଡେ ଯାଉଛି ଥାନାକୁ ଯାଉଛି କୋର୍ଟକୁ ଯାଉଛି କଚେରୀକୁ ଯାଉଛି ସବୁଆଡେ ତହସିଲଦାରଙ୍କୁ ଦେଖିଥିଲେ ତହସିଲଦାରଙ୍କୁ ବାର ବାର ପଚାଶ ବାର ଯାଇ ବିଡିଓ କତିକି ଯାଇଥିଲି ସମନ୍ତିଙ୍କ ପାଖକୁ ଯାଇଛି ବିଡିଓ ପାଖକୁ ବିଡିଓ ମୋ ପାଖକୁ ଜଣେ ଦେଇଥିଲେ ଦେଖିଯାଇଥିଲେ ସେ ଯେଉଁ ପଣ୍ଡା କ'ଣ ବୈଜନ୍ତ ପଣ୍ଡା ମୋତେ ଦେଇଯାଇଥିଲେ ଚିଠି ତାଙ୍କ ପାଖକୁ ପଠାଇଥିଲେ ଚିଠି ମୁଁ ସେ ଚିଠି ନେଇକିରି ଗଲେ ମୋତେ ଖେସା କଲେ କହିଲେ ଯିଏ ଚିଠି ଦେଇଛି ତା ପାଖକୁ ଯା ଏହା କହିଲି ଆଇଲି ଆଉ ଏମିତି ରହିଛି ପଡ଼ିଛି ଆଉ କେତେ ବର୍ଷ ଧରି ଆପଣ ଏମିତି ରହୁଛନ୍ତି ରହିଲୁଣି ଦଶ କୋଡ଼ିଏ ବର୍ଷ ହେଲାଣି ଆଉ ତା ପରେ ପରେ ଆଉ ଜଣେ ମାଉସୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କୁ ପଚାରିବା ମାଉସୀ କେତେ ବର୍ଷ ହେଲା ଆପଣଙ୍କୁ ଘର ମିଳିନି ଦଶ ବାର ବର୍ଷ ହେଲା ମିଳିନି କେମିତି ରହୁଛନ୍ତି ଆପଣମାନେ ହଇରାଣ ହେଇକିରି ରହୁଛୁ ଆଉ କ'ଣ କରିବୁ ଆଉ ପୁଅ ପାର୍ଟି ଥାଇକିରି ତ ମୋର ନାହିଁ ମୋର ଆଉ ମୁଁ ସେମିତି ହଇରାଣ ହେଇକିରି ସେ ପଲା ଦେହରେ ପଡ଼ିଛି ଆଉ କ'ଣ କରିବି ତ ଆପଣ ବାସ୍ତବ ଚିତ୍ର ଦେଖୁଥିଲେ କିଭଳି ଭାବେ ଜଣେ ବୃଦ୍ଧ ମାଉସୀ ନିଜର ଦୁଃଖ ଏବଂ ପରିତାପର ବିଷୟ ବଖାଣୁଥିଲେ ସରକାରଙ୍କ ବିରୁଦ୍ଧରେ କ'ଣ କହିବେ ମଉସା କେତେ ଦିନ ଧରି ଏ ଘରେ ରହୁଛନ୍ତି ଆପଣ କୋଡ଼ିଏ ବର୍ଷ କ'ଣ ଆପଣ କେତେ କାହାକୁ କାହାକୁ ସବୁ ଜଣେଇଛନ୍ତି ସରପଞ୍ଚକୁ ଜଣେଇଛନ୍ତି ବିଡିଓଙ୍କୁ ଜଣେଇଛନ୍ତି ତ କେହି ଶୁଣୁନାହାନ୍ତି କ'ଣ ପାଇଁ ଶୁଣୁନାହାନ୍ତି ଆପଣଙ୍କୁ କ'ଣ ପାଇଁ ଶୁଣୁନାହାନ୍ତି ତ ତେବେ ଗାଁର ଜଣେ ମୁରବୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନା କ'ଣ କହିବେ ଆଜ୍ଞା ସରକାରଙ୍କ ଯେଉଁ ଯୋଜନା ରହିଛି ଯେଉଁ ବିଜୁ ପକ୍କା ଗୃହ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି ଇନ୍ଦିରା ଆବାସ ରହିଛି ସେ ସ୍ୱପ୍ନ କ'ଣ ରହିଛି କୌଣସି ଗରିବ ଲୋକଙ୍କ ପାଉନାହାନ୍ତି ହିତାଧିକାରୀ ମାନେ କେହି ପାଉନାହାନ୍ତି ବଡ଼ ବଡ଼ିଆ ଲୋକ ଯେଉଁମାନେ ଦୁତାଲା ତିନି ତାଲା ଘର ସେମାନେ ପାଉଛନ୍ତି ସେମାନଙ୍କର ଆମ ଏଇ ଗାଁରେ ସବୁ ବହୁତ ଲୋକର ଇନକ୍ୱାରୀ ହେଇକିରି ଗଲା ତାପରେ ସରପଞ୍ଚ ପାଖକୁ ଲୋକମାନେ ସବୁ ଗଲେ ସେମାନେ କହିଲେ ଇନକ୍ୱାରୀ କରୁଛନ୍ତି ସେମାନେ ସବୁ ଯେଉଁ ଇନକ୍ୱାରୀ କରିବେ ସିଏ କ'ଣ କଲେ ଆମେ କ'ଣ ସେ କଥା କହିବା ସରପଞ୍ଚକୁ କହି ବିଡିଓଙ୍କ ପାଖରେ ଦରଖାସ୍ତ ଦେଇ ସବୁକିଛି କରି ଏପର୍ଯ୍ୟନ୍ତ କିଛି ନାହିଁ କେଉଁ ଲୋକମାନଙ୍କର କିଛି ନାହିଁ।